ମଧ୍ୟରେ ତାଙ୍କର ମଧ୍ୟ ଅତୁଳନୀୟ ଅବଦାନ ରହିଛି। ଆଉ ଗୋଟେ କଥା, ଯେହେତୁ ମଞ୍ଚରେ ବଡ଼ ଭାଇ ସନ୍ତୋଷ କୁମାର ପଣ୍ଡା ନାହାନ୍ତି, ନିଶ୍ଚିତ ଭାବେ ସେ ମୋତେ ଗୋଟେ ମେସେଜ ଦେଇଛନ୍ତି କହିବା ପାଇଁ। ଯେତେବେଳେ ସାର୍ ଆମ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ, ସାଂସଦ ଥିଲେ, ସେତେବେଳେ ଏ ଭବ୍ୟ ଦୁର୍ଗା ମନ୍ଦିର ପାଇଁ ପାଖାପାଖି 1992 ମସିହାରେ 50,000 ଟଙ୍କାରୁ ସେ ଆରମ୍ଭ କରିଥିଲେ। ନିଶ୍ଚିତ ଭାବେ ତାଙ୍କରି ଏବଂ ତାଙ୍କରି ନିର୍ଦ୍ଦେଶରେ ପାଖାପାଖି ଆମ ଆମିଷରୁ ନିଶ୍ଚିତ ଭାବେ ମୁଁ କହିବି ପାଖାପାଖି 40,000-50,000 ରହିଛି। ମୁଁ କହୁନାହିଁ ଖାଲି ଏ ମନ୍ଦିର ପାଇଁ, ଚର୍ଦ୍ଦା କପିଳେଶ୍ୱର ମନ୍ଦିର କଥା କହନ୍ତୁ, ବାବାପୁର ଜଗନ୍ନାଥ ମନ୍ଦିର କଥା କହନ୍ତୁ, ଅନେକ ଗୋଟିଏ ସେ ମନ୍ଦିରର ସେ ନିର୍ମାତା ଆମ ଗୋଟେ ସିଦ୍ଧାର୍ଥ କଲେଜର କଥା କହନ୍ତୁ, ସୁପ୍ରସିଦ୍ଧ ଅନୁଷ୍ଠାନ ମାନେ ନିଶ୍ଚିତ ଭାବେ ତାଙ୍କ ସାହାଯ୍ୟ ସହାନୁଭୂତିରେ ତିଆରି ହୋଇଛି। ମୁଁ ଏଇ ମଞ୍ଚକୁ ଆସି ନିଶ୍ଚିତ ଭାବେ କୃତଜ୍ଞତା ଜଣାଉଛି ଆମ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ, କଳାକାର, ମହାରାଜ ତଥା ମଞ୍ଚ ବାହାରେ ଥିବା ଆମକୁ ଯିଏ ଅନେକ ତମେ ଭରପୁର ଗୋଟେ ଉର୍ଜା ଦେଉଥିବା, ହୁଏତ ସେମାନେ ଆମମାନଙ୍କ ମଞ୍ଚରେ ନାହାନ୍ତି, ତାଙ୍କରି ମଧ୍ୟ ଅତୁଳନୀୟ ଅବଦାନ ଅଛି। ଟୋଟାଲ ଅନେକ ଗୋଟିଏ ଉପସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ମୁଁ ଅଭିନତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ ରଖିବି, ଏହି ଦୁର୍ଗା ମନ୍ଦିର ଆମ ସମସ୍ତଙ୍କର ଏହି ଆଶା ଏହି ଆକାଂକ୍ଷା ନେଇ ଆମେ ନିଶ୍ଚିତ ଭାବେ କେମିତି ମାଆଙ୍କର ଗୋଟେ ଭବ୍ୟ ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେବ। ଯେମିତି ଆମ ସମ୍ବଲପୁର ଅଛି, ମାଆ ମାଟାକାନି ପୀଠ ଅଛି, ନିଶ୍ଚିତ ଭାବେ ଆମ ଦୁର୍ଗା ମନ୍ଦିର ଏହି ଅଞ୍ଚଳର ଗୋଟେ ପ୍ରତିଷ୍ଠିତ ଦୁର୍ଗା ମଣ୍ଡପରେ ଦୁର୍ଗା ମନ୍ଦିର ପରିଣତ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆଶୀର୍ବାଦ ନିଶ୍ଚିତ ଭାବେ ମାଆଙ୍କର ଅଛି, ଆପଣମାନଙ୍କର ମାଆଙ୍କ ଉପରେ ନିଶ୍ଚିତ ଭାବେ ଥାଉ। ଆପଣମାନେ ସମସ୍ତେ ଭଲ ଭାବେ ରହନ୍ତୁ, ଆପଣମାନେ ଖୁସିରେ ରହନ୍ତୁ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିକରି ମୋର ବ୍ୟକ୍ତିରୁ ବିରାମ ରହୁଛି। ଧନ୍ୟବାଦ। ଜୟ ମା ଦୁର୍ଗା। ଧନ୍ୟବାଦ। ସଭାକାର୍ଯ୍ୟ ଆଗକୁ ଆଗେଇବା ପୂର୍ବରୁ ଜଣେ ଗୁଣିବାଳିକା ଅପେକ୍ଷାରତ ଅଛି ନୃତ୍ୟ ପରିବେଷଣ କରିବା ପାଇଁ, ଦେଉଛି ଆଦେଶ। ଆଗତ୍ୟ ଅତିଥିମାନଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବ, ଏ ହେଉଛି ମହିଷାସୁର ନିର୍ଦ୍ଦେଶ। କ୍ଷମା ଚାହୁଁଛି ମହାରାଜ, ତପସ୍ୱିନୀ ଦାସ ଏବଂ ଦେବାନନ୍ଦ ଦାସ, କାରଣ ତପସ୍ୱିନୀଙ୍କର ଏବେ ଷ୍ଟୁଡ଼ିଓରେ ରେକର୍ଡିଂ ଅଛି, ସେଇଥିପାଇଁ ସେମାନେ ଫେରିଛନ୍ତି। ଆପଣ ଯଦି ଆଦେଶ କରନ୍ତି ସେମାନେ ଏଠି ତାଙ୍କର ଡୁଏଟ୍ ଗୀତ ଗୋଟେ ଭଜନ ଗାଇବେ। କାହିଁକି କ୍ଷମା ପ୍ରାର୍ଥନା କରିବି, କାହିଁକି ମୁଁ କହୁଛି ନୃତ୍ୟ କରାଯିବ, ପରେ ସେମାନେ ସଙ୍ଗୀତ ଗାନ କରିପାରିବେ। ମହାରାଜ ଆପଣଙ୍କର ଆଦେଶ ଶିରଧାର୍ଯ୍ୟ, ମହାରାଜ ଆପଣଙ୍କର ଆଦେଶରେ ମୁଁ ଏ ରାଜ ଦରବାରକୁ ଅନୁରୋଧ ରଖୁଛି, ସ୍ନେହା ସାହୁ ଜଣେ ପୁଣି ନୃତ୍ୟ ଶିଳ୍ପୀ ଉପସ୍ଥିତ ରହି ତାଙ୍କର ନୃତ୍ୟ ପରିବେଷଣ କରିବେ। ମହାରାଜ Thank you.
Oh,
चमत्कार चमत्कार नृत्य प्रदर्शन का धन्य है वरिष्ठ दबड़ा को कामना युग युग धरी कलार उत्तर तर उन्नति हो देश उपस्थित नृत्य शिल्पी को आगत्य अतिथि मान हस्त संबर्धित कर राजभरवाद।